पुराण दुर्वासार उर्वशी प्रति शाप ओ दंडी राजा सहित उर्वशीर मिलन। फूलर आमोद मन प्रफुल्ल करई मलय पवन बहे मंद मंद होई गुण गुण ध्वनि करी उड़ंती भ्रमरे पिक कुहु कुहु ध्वनि शुभे निरंतरे दक्षिण मुनिर हेला मन आनंदित आसन छाड़ी उठिले सेठारु तुरित इंद्रिय मानंकु मुनि संतोष कराई स्वर्ग मर्त्य पाताल रे भ्रमी भ्रमी जाई काहे संतोष नहिला जहु मुनि मन बेगे तहु चली गले अमर भुवन इंद्रर मंदिरे जाई होइले प्रवेश दुर्वासा शिवा वार्ता पाई सुरईश बेगे आसी मुनिंकर चरण बंदिले पाद्यर्घ्य गंध पुष्प देन पूजिले इंद्रर भक्ति देखी तोष मुनिवर बसिले सभा मध्यरे पाइण आदर बसिबार बाघ छाल खंडी शोभाती जोगासने बसी रुद्र पराए दिशंती चारिआडे बेढ़ी बसी अछंती अमरे बोइले इंद्रंक मुख चाहि मुनिवरे कौतुक देखिबार बड़ इच्छा मोर मुनि मुखरु ए मंत शुणी पुरंदर बोइले अछंती जेते स्वर्ग पसरी तांक मध्ये रंभा रमा उर्वशी सुंदरी उर्वशीर नृत्य सबुठारु तो सुंदर गीत वाद्य तान मान पकाई पयर नृत्य जे तो सकरिबी तुम्भ मन मुनि आज्ञा देले डकाइबी ताहाकु एक्षणी दुर्वासा बोइले आण देखिबा ता नृत्य आनंद मने बासव पठाइले दूत इंद्रर आज्ञा उर्वशी आगरे कहिला बेश होइण उर्वशी सभाकु आइला देखिला बसी अछंती मध्य मुनिवर तपस्यारे सुखी जाई अछि कलेबर शिर परे जटा भार दिशे शोभावन गलारे रुद्राक्ष माला भस्म विलेपन देहर तेज विकासे अनल पराए कटिरे जे कौपिन गोटे शोभा पाए उर्वशी की चाहि इंद्र बोइले मंत अपसरींक मध्यरे सुंदर तो नृत्य सुंदर पणरे तुही स्वर्ग को भूषण देख ए सभा मध्यरे विजे तपधन नृत्य रे हांक मन कर तो संतोष इंद्र जहु देले ताकू एमंत आदेश जौवन मने मने एमंत भाळिला इंद्र सिना जाने काम रस षोल कला अस्थि चर्म पात्र अछि ए मुनिर देहे एकी भाजन नृत्य देखिबाकू कहे संगीत साहित्य रस
ନ ଜାଣିବା ଜନ କାମିନୀ ମଣନ୍ତି ତାକୁ ପଶୁର ସମାନ। ଉପହାସ କରିବ ଏ ନୃତ୍ୟ ଦେଖି ମୋର ଏମନ୍ତ କଥା ଉର୍ବଶୀ ବିଚାରୁ ମନର। ଯୋଗ ବଳେ ମୁନିବର ଜାଣିପାରି ତାହା ଅନଳରେ ବିପ୍ରମାନେ କଲେ ସ୍ୱାହା ସ୍ୱାହା। ସେ ଯେ ସନେ ଜଳି ଉଠି ଘୋଟଇ ଗଗନ ମୁନିର କ୍ରୋଧ ନଳ ଜଳିଲା ତେସନ। ବୋଇଲେ ଲୋ ଉର୍ବଶୀ ତୁ ଘେନ ମୋର ସାପ ଯୌବନ ଗର୍ବେ ବୁଦ୍ଧି ହୋଇଛି ତୋ ଲୋପ। ତେଣୁ ତୁ ଆମ୍ଭଙ୍କୁ କରୁ ପଶୁର ସମାନ ଘୋଟକି ହୋଇ ତୁ ଚଳ ମର୍ତ୍ତ୍ୟକୁ ବହନ। ଏମନ୍ତ ଶୁଣି ଉର୍ବଶୀ ସର୍ବାଙ୍ଗ ଥରିଲା ମୁନିର ପାଦେ ପଡ଼ିଣ ବିନୟୀ ହୋଇଲା। ବୋଇଲା ଭୋ ମୁନି ମୋର ଦୋଷ କ୍ଷମା କର ମୁହିଁ ଅବଳା ମୋ ବୁଦ୍ଧି କେତେ କମାତର। ନ ଜାଣି ମାପଣେ ସିନା ପାଞ୍ଚିଲି ମୋ ଏହା ମୋଠାରେ ପ୍ରସନ୍ନ ହୁଅ ତୁମ୍ଭେ ପୁଣ୍ୟ ଦେହା। ଏମନ୍ତ କହି କାତରେ କାନ୍ଦଇ ତରୁଣୀ ବାରେ ମୋତେ ରକ୍ଷା କର ତୁମ୍ଭେ ତପିମଣି। କାତର ଦେଖି ହୃଦରେ ବସିଲା ସୁଦୟା ବୋଇଲେ ଅର୍ଜିଛୁ ଯାହା ଭୁଞ୍ଜ କିନା ତାହା। ଦିବସେ ଘୋଟକି ହୋଇ ରହିଥିବୁ ବନେ ଆପଣା ରୂପ ଧରିବୁ ତୁ ଗୋରାତ୍ର ମାନେ। ଅଷ୍ଟଶକତିଏ କାଠି ହେବ ଯେତେବେଳେ ସାପ ମୁକତ ହୋଇବୁ ତୁ ଗୋ ସେହି କାଳେ। ସାପ ଦେଇଣ ଦୁର୍ବାସା ଗଲେ ତହୁଁ ଚଳି ଉର୍ବଶୀ ଘୋଟକି ହୋଇ ଆକାଶରୁ ଢଳି। ଦେଖୁଁ ଦେଖୁଁ ଭୂମିରେ ସେ ପଡ଼ିଲା କଆସି ଅରଣ୍ୟ ମଧ୍ୟରେ ରହିଲା ପଶୁ ସଙ୍ଗେ ମିଶି। ଦିବସେ ଘୋଟକି ହୋଇ ଚରି ବୁଲୁଥାଇ ସୂର୍ଯ୍ୟ ଅସ୍ତରେ ଆପଣା ରୂପକୁ ଧରଇ। ଏଥୁ ଅନନ୍ତରେ ତୁହ ଶୁଣ ମହାରାୟ ଏ କୁର୍ମ ପୁରାଣ କଥା ଅଟେ ପୁଣ୍ୟମୟ। ତୃତୀୟ ଖଣ୍ଡେ ମହାଭାରତ ଚରିତ ଯେ ଶୁଣିବ ଶୁଣାଇବ ହୋଇବ ମୁକତ। ଅବନ୍ତୀ ନଗରେ ଥିଲା ଏକ ଦଣ୍ଡଧର ହଇ ହୟ ବଂଶୀୟ ସେ ନୃପତି ଶେଖର। ତାର ନାମ ଦଣ୍ଡୀ ରାଜା ବଡ଼ ଧର୍ମବନ୍ତ ଯାଗ ଯଜ୍ଞ ଆଦି ସେହି କରିଛି ବହୁତ। ପୁତ୍ର ସମାନ କରି ସେ ପ୍ରଜାଙ୍କୁ ପାଳଇ ବହୁତ ନୃପତି ତାର ପାଦରେ ଖଟାଇ। ପ୍ରତିଜ୍ଞାବନ୍ତ କ୍ଷତ୍ରି ସେ ତଜବନ୍ତତି ଅଳପ ବୟସ ବଡ଼ ସୁନ୍ଦର ମୂରତି। ଏକ ଦିନେ ମୃଗ ୟାକୁ ବାହାରିଲା ରାଜା ଅଶ୍ଵ ପିଠିରେ ବସିଣ ଉଡ଼ାଇଲା ଧ୍ୱଜା। ରାଉତ ମାହୁନ୍ତ ଆଦି ପଦାତି ପାଇକେ ବିଷୟୀକରଣ ମନ୍ତ୍ରୀ ଆଦି ସଙ୍ଗ ଲୋକେ ରାଜାଙ୍କୁ ଗହଣେ ଘେନି ବନସ୍ତେ ପଶିଲେ। ମୃଗ ଶୂକର ଆଦି ସେ ଏକ ନ ଦେଖିଲେ। ତରକା ପାଇ ଗହନ
ବନେ ହେଲେ ଗୋପ୍ୟ ନ ପାଇ ନୃପତି ଏକ ପଶୁର ସ୍ୱରୂପ। ଘୋର ବନସ୍ତରେ ପଶିଗଲେ ବହୁ ଦୂର, ଦେଖିଲେ ଘୋଟକି ଜଳ କରୁଛି ଆହାର। ରାଜା ବୋଇଲେ ଏହାକୁ ଘେର ଆଚ୍ଛା କରି, ମୃଗ ଆସି କେମନ୍ତେ ଯିବା ଗୃହେ ଫେରି। ନିବନ୍ଧ କରି ଜଗିବ ନ ଛାଡ଼ିବ ବାଟ, ଯେ ଛାଡ଼ିବ ତାର ଜାଣ ହେବ ମୁଣ୍ଡ କାଟ। ଏମନ୍ତ କଠୋର ବାଣୀ ରାଜା ମୁଖୁ ଶୁଣି, ଚାରି ପାଖେ ଘେରି ଗଲେ ହୋଇ ଅସ୍ତ୍ର ପାଣି। ଦେହ ଲଗା ଲଗି ହୋଇ ଜଗିଲେ ନିର୍ବନ୍ଧେ, ଘୋଟକି ବନ୍ଦି ପଡ଼ିଲା ନୃପତିର ଫାନ୍ଦେ। ପାଣି ପିଇ ଧୀରେ ଧୀରେ ଆସଇ ଘୋଟକି, ଦେଖିଲେ ଛାମୁରେ ବିଜେ ନୃପତି ଧାନୁକି। ଏକେ ତ ଯୁବା ଦ୍ୱିତୀଏ ବୀର ବେଶ ତାର, ସୁନ୍ଦର ପଣରେ ହାରି ଯିବେ ପଞ୍ଚଶର। ଦେଖିଣ ମନେ ବିଚାର କରଇ ଘୋଟକି, କାମ କି କାର୍ତ୍ତିକ ବା ପୁରନ୍ଦର ଏକି। ଦେଖିଲା ଚାରି ପାଖରେ ଅସ୍ତ୍ର ଶସ୍ତ୍ର ଧରି, ମାରିବା ପାଇଁ ମତେ ତ ଅଛନ୍ତି ଏ ଘେରି। କି ବୁଦ୍ଧି କରିବି ମତେ ବୁଦ୍ଧି ଦିଶୁନାହିଁ, ମୋ ଉପରେ ସମସ୍ତଙ୍କ ଦୃଷ୍ଟି ଅଛି ରହି। ତ୍ରାହି କର ଦୀନବନ୍ଧୁ ପଶିଲି ଶରଣ, ଜାଣିଲି ଆଜି ଏହାଙ୍କ ହସ୍ତେ ମୋ ମରଣ। ଅନ୍ତର୍ଯ୍ୟାମୀ ନାଥ ଜାଣ ଅନ୍ତର ବେଦନା, ମୁଁ ଅଜ୍ଞାନୀ ପଶୁ ଜାତି କି ଜାଣେ ଭାବନା। କେବଳ ପଶିଲି ତବ ଚରଣେ ଶରଣ, ଶୁଣିଛି ତୋ ପାଦ କରେ ଅଭୟ ପ୍ରଦାନ। ଦିନ ଦୁଃଖୀ ଦୁଃଖ ନାଥ ନ ପାରୁ ତୁ ସହି, ଏଣୁ ଡାକୁଅଛି ମତେ କର ଏଥୁ ତ୍ରାହି। ଭାବଗ୍ରାହୀ ନାଥ ଜାଣି ଘୋଟକିର ମନ, ବୋଇଲେ ରଖିଲୁ ଆଜି ତୋହର ଜୀବନ। ଏମନ୍ତ ଶ୍ରୀ ବିଷ୍ଣୁ ଆଜ୍ଞା ଦେଲେ ଯେତେବେଳେ, ବୁଦ୍ଧିଏ ପାଞ୍ଚି ଘୋଟକି ମନେ ମନେ ଭାଳେ। ଦୃଷ୍ଟି ରହିଛି ତାହାର ନୃପତି ଉପରେ, ନୃପତି ସର୍ବାଙ୍ଗ ଯାକ ଥରେ କାମ ସରେ। ନୃପତିର ଘୋଟକିର ଚାରି ଚକ୍ଷୁ ଦେଖି, ଅସ୍ତ୍ର ନ ମାରି ସମସ୍ତେ ଚାହାନ୍ତି ନିରେଖି। ଏମନ୍ତ ବେଳେ ଘୋଟକି ରାଜା ପାଖ ଦେଇ, ଟାପୁ ଉଠାଇ ପଳାଇ ଗଲା ଡେଇଁ ଡେଇଁ। ଯାହାକୁ ରଖିବେ ପୁଣି ପ୍ରଭୁ ଭଗବାନ, କୌଶଳେ ତାକୁ ମାରି ପାରେ କି ରାଜନ। କାମାନ୍ଧ ହୋଇ ନୃପତି ନ ପାରିଲା ଦେଖି, ଗଲା ବୋଲି ଡାକିଲେ ତ ଉଚ୍ଚେ ଲୋକେ ହାକି। ଜ୍ଞାନ ପଶିଲା ନୃପତି ହୃଦୟରେ ଡାକନ୍ତେ, ପଳାଉ ଅଛି ଘୋଟକି ପଛକୁ ଚାହାନ୍ତେ। ଗୋଡ଼ାଇଲେ ନରପତି ପାଦ ଗତି କରି, କେତେକ ଦୂରେ ଯାଇଣ ତାର ପଛ ଧରି।
ଏମନ୍ତେ ବହୁତ ଦୂର ବନସ୍ତେ ସେ ଗଲେ। ସୈନୀ ମାନେ ତାହାଙ୍କ ଭେଟ ନ ପାଇଲେ। ପଥ ଶ୍ରାନ୍ତ ହୋଇ କଣ୍ଟା ଗୋଡ଼ ବାଟେ ଫୁଟି। ରହିଲେ ଯାଇ ନ ପାରି ଅଙ୍ଗେ ଝାଳ କଣ୍ଟି। ରାଜାଙ୍କୁ ଉଦ୍ଦେଶ୍ୟ କରି ନ ଆସିଲେ ଘର। ଏଥୁ ଅନନ୍ତରେ ତୁହ ଶୁଣ ନୃପବର। ଅନେକ ଦୂରେ ଘୋଟକି ନୃପତିର ଭେଟ। ଏକାଳେ ଦିବସ ଶେଷ ରଜନୀ ପ୍ରକଟ। ଦୁର୍ବାସା ସାପେ ଉର୍ବଶୀ ହୋଇଥିଲା ଘୋଡ଼ି। ନିଜ ରୂପକୁ ପାଇଲା ସେ ରୂପକୁ ଛାଡ଼ି। ବିନ୍ଧିବା ନିମନ୍ତେ ରାଜା ଯୋଚି ଅଛି ସର। ଦେଖିଲା ତାହାର ଦିବ୍ୟ ନାରୀ ଅବତାର। ଆଚମ୍ବିତ ହୋଇ ସର ନ ପାରିଲା ବିନ୍ଧି। କାମିନୀ କଟାକ୍ଷ ବାଣେ ପଡ଼ିଲା କବନ୍ଦି। ବିଚାରଇ ଦେବୀ କିଏ ରାକ୍ଷସୀ ନା ଗୁଣୀ। ସ୍ୱର୍ଗ ଅପସରି ଅବା କିନ୍ନର ଯକ୍ଷିଣୀ। ମାନବୀ ନୁହଁ କେଭେ ଏହି ରୂପବତୀ। ଏ ବଡ଼ ବିଚିତ୍ର ହେଲା ଘୋଟକି ଯୁବତୀ। ଏମନ୍ତ ବିଚାରୁ ଚିତ୍ତେ ଉପୁଜିଲା ଭୟ। ନ ପୁଛିଲେ ନ ଫିଟିବ ଏଥିର ସଂଶୟ। ମଧୁର କୋମଳ ସ୍ୱରେ କହେ ଧୀରେ ଧୀରେ। ଘୋଟକି ଯୁବତୀ ହେଲୁ କହ କି ପ୍ରକାରେ। ପିଶାଚି ରାକ୍ଷସୀ ତୁ ଗୋ ଦେବୀ କି ମାନସୀ। କପଟ ଛାଡ଼ି ସ୍ୱରୂପ କହ ଶୁଭ୍ର କେଶୀ। ତୋପରା ସୁନ୍ଦରୀ ମୁହିଁ ଆଜି ଯାଏ କାହିଁ। ଦେଖି ନାହିଁ ରୂପ ରତ୍ନ କାନ୍ତି ଅଟ ତୁହି। ତୋ ରୂପକୁ ରମ୍ଭା ଉମା ନୋହିବେ ତ ସରି। ବଡ଼ ସୁନ୍ଦରୀ ବୋଲାଇ ବରୁଣ କୁମାରୀ। ସୁନ୍ଦରୀ ପଣେ ନହିବ ତୋତେ ପଟାନ୍ତର। ତିନି ପୁର ମୋହି ପାରେ କଟାକ୍ଷରେ ତୋର। ଯେତକର ଧରିଥିବ ସେ ପୁରୁଷ ଧନ୍ୟ। ସ୍ୱର୍ଗ ସମ୍ପଦ କରିବ ନିଶ୍ଚୟ ତୁଚ୍ଛ ଜ୍ଞାନ। ଏମନ୍ତ ବାଣୀ ରାଜାର ମୁଖ ଶୁଣି ବାଳି। ମୁଡ଼ୁକି ହସା ଦେଇଣ କହେ ଚକ୍ଷୁ ଚାଳି। ଆନ କେହି ନୁହେଁ ମୁନି ସ୍ୱର୍ଗ ଅପସରି। ମୋ ନାମ ଉର୍ବଶୀ ତୁହ ଜାଣ ଦଣ୍ଡଧାରୀ। ଦୁର୍ବାସା ମୁନିର ସାପେ ଆହେ ନୃପବର। ଦିବସେ ଘୋଟକି ରାତ୍ରେ ଏ ରୂପ ମୋହର। ଏମନ୍ତ ଶୁଣି ନୃପତି ସୁସ୍ଥିର ହୋଇଲା। ଦରିଦ୍ର ଜନକୀ ସାର ରତନ ପାଇଲା। ପାଖକୁ ଯାଇ ବୋଇଲା ତୁ ଗୋ ରୂପବତୀ। ଚନ୍ଦ୍ରକାନ୍ତିରୁ ଗୁଳି ଦିଶେ ତୋର କାନ୍ତି। ଅବନ୍ତୀ ନଗର ରାଜା ଅଟଇ ମୁଁ ଜାଣ। ପୃଥିବୀ ରାଜା ଜାଣନ୍ତି ମୋର ବଡ଼ପଣ। ମୋର କେଡ଼େ ବୀରପଣ ଜାଣେ ସୁର ସାଇଁ। ଭଣ୍ଡାର ମାନ ମୋହର ରତ୍ନେ ପୁରୀ ଛାଇଁ। ସବୁ ରାଣୀଙ୍କ ଉପରେ ହେବୁ ପାଟରାଣୀ। ସ୍ୱର୍ଗ ସମ୍ପଦ ଅଧିକ ସମ୍ପଦ ମୋ ପୁଣି। ଯାହା ତୁ ଗୋ ମାଗିବୁ ତ ଆଣିଦେବି ତୋତେ।
14 ବ୍ରହ୍ମାଣ୍ଡେ କେବା ନ ଜାଣନ୍ତି ମତେ। ଭଜ ଗୋ ସୁନ୍ଦରୀ କିଛି ମନେ ନ ବିଚାରି। ମୁନିର ସାପ ତୋ ପକ୍ଷେ ହେଲା ହିତକାରୀ। ସ୍ୱର୍ଗ ଭୋଗରୁ ଅଧିକ ଭୋଗରେ ରହିବୁ। ରାତି ଯାକ ନୃତ୍ୟ ଗୀତେ ମୋ ମନ ମୋହିବୁ। ଦିବସରେ ଅଶୋଷାଳେ ରହିବୁ ତୁ ଯାଇ। ଏମନ୍ତେ ଗୃହ ନିର୍ମାଣ କରିବି ତୋ ପାଇଁ। ନ ଦେଖିଥିବ ଗୋ ତୁମ୍ଭେ ସ୍ୱର୍ଗପୁରେ ତାହା। ଏମନ୍ତ ଚାଟୁ ବଚନ କହେ ନର ନାହା। ଉର୍ବଶୀ ବୋଇଲା ଶୁଣ ତୁ ଦଣ୍ଡୀ ରାଜନ। ଜାଣିଲି ମୋଠାରେ ତୋର ବଳିଲାଣି ମନ। ଯିବି ତୋର ସଙ୍ଗେ ହା ନ ଜାଣିବେ କେହି। ଜଣା ପଡ଼ିଲେ ଟି ମନ୍ଦ ହେବ ନର ସାଇଁ। ନୃପତି ବୋଇଲା ସତ୍ୟ କରୁଛି ଗୋ ପ୍ରିୟେ। ଗୁପତେ ରଖିବି କାହୁଁ ଜାଣିବ ଗୋ କିଏ। ଉର୍ବଶୀ ବୋଇଲା ସତ୍ୟ କର ହେ ରାଜନ। ଜାଣ ଏ ପୁରୁଷ ଜାତି ଅବିଶ୍ୱାସୀ ଜନ। ଭ୍ରମର ପକ୍ଷୀ ହୋଇଣ ଦେଖ ତା ପ୍ରକୃତି। ପଦ୍ମ ଛାଡ଼ି କଇଁ ଫୁଲେ ରାତେ କରେ ପ୍ରୀତି। ତେସନ ତୁମ୍ଭେ ତୁମ୍ଭର ଛାଡ଼ି ମହାଦେଇ। ମୋହର ସୁନ୍ଦର ରୂପେ ମୋହନର ସାଇଁ। ମୋଠାରୁ ସୁନ୍ଦର ଯେବେ ପାଇବ ହେ ପୁଣ। ମୋତେ ଛାଡ଼ି ତା ପାଶକୁ ଜୀବ ନୃପରାଣ। କିଅ ବା ମୋ ପାଇଁ ଯେବେ ପଡ଼ିବ ପ୍ରମାଦ। ସତ୍ୟ କର ନ ଛାଡ଼ିବ ଆହେ ନର ଇନ୍ଦ୍ର। କାମାନ୍ଧ ହୋଇ ନୃପତି ବୋଇଲେ କପୁଣି। ସତ୍ୟ କରୁଅଛି ଏବେ ଶୁଣ ଗୋ ତରୁଣୀ। ତୋ ପାଇଁ ଜୀବନ ଧନ ମାନ ପଛେ ଯିବ। ନ ଛାଡ଼ିବି ଯେତେ ଦିନ ପିଣ୍ଡେ ପ୍ରାଣ ଥିବ। ଏମନ୍ତ ଶୁଣି ସୁନ୍ଦରୀ ହୋଇଲା ସନ୍ତୋଷ। ବୋଇଲା ଜୁତ ଦାସୀ ହେଲି ନର ଈଶ। ମୁହିଁ ପିଣ୍ଡ ସିନା ତୁହି ମୋହର ଜୀବନ। ମୁଁ ଜୀବ ହେଲେ ପରମ ଅଟୁ ତୁ ରାଜନ। ଏହା କହି ସେ ଚତୁରୀ ସ୍ୱର୍ଗ ଅପସରି। ରାଜା ଗଳେ ଫୁଲମାଳ ଦେଲା ଯତ୍ନ କରି। ହାସ୍ୟ ପରିହାସର ସେ ପୁହାଇଲା ରାତି। ରସିକ ପୁଷ୍ପ ପାଇଲେ ବେଶ୍ୟାର ସଙ୍ଗତି। ସ୍ୱର୍ଗ ସୁଖ ହୁଁ ଅଧିକ ସୁଖକୁ ମଣାଇ। ଆନନ୍ଦ ହେଲା ନୃପତି ଉର୍ବଶୀ କି ପାଇ। ରାତି ପାହି ଗଲା ଉଦେ ହେଲେ ଦିନକର। ଦୁର୍ବାସା ମୁନିର ବାକ୍ୟ ପାଷାଣର ଗାର। ତକ୍ଷଣେ ଘୋଟକି ହେଲା ଉର୍ବଶୀ ସୁନ୍ଦରୀ। ତାହାର ପୃଷ୍ଠେ ଆରୋହୀ ଗଲା ଦଣ୍ଡଧାରୀ। ବାଟରେ ଥାଟକୁ ଭେଟି ସଙ୍ଗତରେ ଘେନି। ପ୍ରବେଶ ହୋଇଲା ଯାଇ ନିଜ ରାଜଧାନୀ। ଘୋଟକି ପାଇଁ ଅପୂର୍ବ ପୁର ନିର୍ମାଣିଲା। ଦିନ ଯାକ ଘୋଡ଼ା ଶାଳେ ନେଇ ରଖାଇଲା। ରାତ୍ର ହେଲେ ସେ ପୁରକୁ ଅଣାଏ ରାଜନ। ଜାଣିବେ କାହୁଁ ଏ କଥା ଗୋଟା ପୁର ଜନ।
ଯେହୋବା ଜାଣନ୍ତି କାହା ଆଗେ ନ କହନ୍ତି। ରାଜାଙ୍କ ଡରେ ନୀରବ ହୋଇ ନ ରହନ୍ତି। ଏମନ୍ତେ ଗଲାଏ ରୂପ ବହି କେତେ ଦିନ, ଏ ଦ୍ୱିଜ ଗୋପୀନାଥକୁ ରଖ ଜନାର୍ଦ୍ଦନ। ନାରଦଙ୍କର ଦ୍ୱାରକା ଗମନ ଓ ଶ୍ରୀକୃଷ୍ଣଙ୍କ ସହିତ ଭେଟ। କହନ୍ତି ଯେ ଶୁକ ମୁନି ଶୁଣ ତୁ ହେ ରାୟ, ମହାମୁନି ନାରଦ ଯେ ବ୍ରହ୍ମାର ତନୟ। କଳି ଦ୍ୱନ୍ଦ ନ ଦେଖିଲେ ନ ରୁଚଇ ଭାତ, ତେଣୁ କଳି ଖୋଜୁଥାଇ ମୁନିବର ନିତ୍ୟ। କରେ ବୀଣା ଧରି ମୁଖେ ହରି ନାମ ଗାଇ, ଦ୍ୱାରକାପୁରେ ପ୍ରବେଶ ହେଲେ ମୁନି ସାଇ। 14 ବ୍ରହ୍ମାଣ୍ଡ କଥା ସେ ମୁନି କି ଜଣା, ସବୁବେଳେ ବାଉଥାନ୍ତି କରେ ଧରି ବୀଣା। ଯୋଗ ସିଦ୍ଧା ପୁରୁଷ ସେ ବୈଷ୍ଣବ ମଣି, ଯୋଗ ବଳେ ପ୍ରାଣୀ ଭଲ ମନ୍ଦ ପାରେ ଜାଣି। ରୁକ୍ମଣୀପୁରେ ଅଛନ୍ତି ଦେବ ଦାମୋଦର, ଯୋଗ ବଳେ ଜାଣିପାରି ଗଲେ ମୁନିବର। ହାସ୍ୟ ପରିହାସ ବେଳେ ପହଞ୍ଚିଲେ ଯାଇ, ମୁନିଙ୍କୁ ଦେଖି ଭୀଷ୍ମକ ନନ୍ଦିନୀ ଉଠଇ। ଶ୍ରୀକୃଷ୍ଣ ଉଠି ପ୍ରଣମି ମୁନିର ପୟରେ, ପାଦ୍ୟ ଅର୍ଘ୍ୟ ଦେଇ ପୂଜା କଲେ ଆନନ୍ଦରେ। ଆସନ ଦେଇ ମୁନିଙ୍କି ଗୌରବ କଲେ, କୁଶଳ ବାରତା ମାନ ମୁନିଙ୍କି ପୁଛିଲେ। ମୁନି ବୋଇଲେ କି ପୁଛୁ କୁଶଳ ମୋହରି, ସର୍ବଦା ଯାହାର ହୃଦେ ଥାଇ ନରହରି। 14 ଭୁବନେ କାହିଁ ତାର ମଙ୍ଗଳ, ଏମନ୍ତ ଶୁଣି ହସିଲେ ବସୁଦେବ ବାଳ। କି ନିମନ୍ତେ ଆସିଅଛ କହ ମୁନିବର, ନାରଦ ବୋଇଲେ ଶୁଣ ତୁହ ଯଦୁବୀର। ତୋହ ପରା ପ୍ରଭୁ ଥାଉ ଥାଉ ମୋର ଦୁଃଖ, ଅଇଲି ଦୁଃଖ ହରିବି ଦେଖି ପଦ୍ମ ମୁଖ। ଶ୍ରୀହରି ବୋଇଲେ ଦୁଃଖ କହୁ କି ନା ମୁନି, ନାରଦ ବୋଇଲେ ଦୁଃଖ ଶୁଣ ଚକ୍ରପାଣି। ଅନ୍ନ ନ ମିଳିବା ଯୋଗୁଁ କୃଷମ ଶରୀର, ପ୍ରତିଦିନ ପତ୍ର ପାଣି ପବନ ଆହାର। ତେଣୁ ସିନା ବଳ କ୍ଷୀଣ ତନୁ କ୍ଷୀଣ ଦେଖ, ଦେଖୁଛୁ ତ ତେବେ ଅସ୍ତି ଚର୍ମ ପଦ୍ମ ମୁଖ। ବସ୍ତ୍ର ନାହିଁ ପିନ୍ଧୁଅଛି ଚିରାକ ଉପୁନି, ତୈଳ ନାହିଁ ପାଉଁଶ ବୋଳି ହୋଇ ପୁଣି। ନୁଖୁରା ଯୋଗୁଁ ଶିରରେ ବହି ଜଟା ଭାର, ଧନ ବିନେ ନାପିତ କି କରିବ ଖୌର। ତେଣୁ ଦାଢ଼ି ବଢ଼ି ଯାଇ ପଡ଼ିଛି ନାଭିରେ, ନଖ ଦେଖ ବଢ଼ି ଯାଇ ଦିଶେ କି ପ୍ରକାରେ। ବିଧି ସାପେ କଠାବେ ରହି ନ ପାରଇ, 14 ଭୁବନ ଦିନ ରାତି ବୁଲୁଥାଇ। କ୍ଷଣେ ହେ କାହିଁ ମୋ ମନ ନ ହୁଅ ସ୍ଥିର, ଖୋଜୁଥାଇ ଯୁଦ୍ଧ ହେବ କାହାର କାହାର। ମାଡ଼ଗୋଳ କଳି ଦ୍ୱନ୍ଦ ଦେଖିଲେ ନୃପତି, ଏଥୁ ଅଧିକ ଦୁଃଖ କି ଅଛଇ ଶ୍ରୀପତି।
ଅନ୍ତର୍ଯ୍ୟାମୀ ନାଥ ତୁହି ତୋତେ କି ଅଜଣା, ତୁମ୍ଭର ନାମ ଗାଉଛି ଧରି ତେଣୁ ବୀଣା। ଏମନ୍ତ ଶୁଣି ହସିଲେ ପ୍ରଭୁ ଦଇତାରି, ବୋଇଲେ ଯେବେ ତୁ ଦୁଃଖ ପାଉ ତ ପଚାରି। ଭୋଗ ପଦାର୍ଥେ କି ଇଚ୍ଛା ଅଛଇ ତୋହର, କହିଲେ ସବୁ ଯୋଗାଇ ଦେବା ମୁନିବର। ଶ୍ରୀମୁଖ ବଚନ ଶୁଣି ବୋଇଲେ ନାରଦ, ତୁମ୍ଭେ ତ ଅନାଦି ଆଦି ପୁରୁଷ ମୁକୁନ୍ଦ। ତୁମ୍ଭ ନାମ ଧରି ଲୋକେ ଭବ ବାରିତରି, ତୁମ୍ଭ ନାମ ଧରି ଚନ୍ଦ୍ର ସ୍ୱର୍ଗ ଭୋଗ କରି। ତୁମ୍ଭ ନାମ ଧରି ହନୁ ସିନ୍ଧୁ ଗଲା ଡେଇଁ, ମୋହର କି ଦୋଷ ଚିରା ଲୁଗା ନ ମିଳଇ। ଅନ୍ତର୍ଯ୍ୟାମୀ ନାଥ ହରି ଜାଣି ମୁନି ମନ, ବିଭା କରାଇବା ଥୟ ହୁଅ ତପୋଧନ। ନାରଦ ମୁନି ଆନନ୍ଦ ହେଲେ ଏହା ଶୁଣି, ବୋଇଲେ ବ୍ରହ୍ମାଣ୍ଡ ନାଥ ତୁମ୍ଭେ ଚକ୍ରପାଣି। କୋଟି କୋଟି ବ୍ରହ୍ମାଣ୍ଡ ତ ଉଦରେ ଅଛଇ, ଯେବେ ମନ କଲୁ ମୋତେ ବିଭା ହେବା ପାଇଁ। ମୋହର ଏ ରୂପ ଦେଖି କେ ଦେବ ଦୁହିତା, ଝିଅ ମନକୁ ନ ଯିବ ଦେବ ଯେବେ ପିତା। କଥା ଏ କହିବି ପ୍ରଭୁ ସତ୍ୟ କଲେ ଦେବ, ଦେବୁ ଦେବୁ ବୋଲି ସତ୍ୟ କଲେ ବାସୁଦେବ। ନାରଦ ବୋଇଲେ ଯେବେ ସତ୍ୟ କଲ ହରି, ତୁମ୍ଭପୁରେ ଅଛନ୍ତି ତ 16 ସହସ୍ର ନାରୀ। ସ୍ୱର୍ଗ ଅପସରି ସରି ନହିବେ ତାହାଙ୍କୁ, ନ ଗଣନ୍ତି ଯେ ସୁନ୍ଦରୀ ପଣରେ କାହାକୁ। ତୁମ୍ଭଙ୍କୁ କଟାକ୍ଷ ପାଶେ କରିଛନ୍ତି ବନ୍ଦୀ, ମହାଶୂନ୍ୟ ପୁରୁଷକୁ ପାରନ୍ତି ଯେ ବାନ୍ଧି। ତହିଁରୁ ଗୋଟିଏ ମୋତେ ଦିଅ ଚକ୍ରଧର, ଆଜ ରଜନୀ ବଞ୍ଚିବା ସୁଖେ କରି ଘର। ମନେ ମନେ ହରି ହରି ବୋଇଲେ ଭୋମୁନି, ସତ୍ୟ ଲଙ୍ଘିଲେ ମୋହର ହେବ ଧର୍ମହାନି। ତୁମ୍ଭେ ମହାଜ୍ଞାନୀ ପୁଣି ବ୍ରହ୍ମାର କୁମାର, ଭାରି ଯାଏ କଦେଲଇ ସୁଖେ ଭୋଗ କର। ଆଜି ରାତି କନି ମନ୍ତେ ମାଗିଅଛ ମତେ, ମୋ ଘରଣୀ ଛାଡ଼ି ଯିବ ଆଜିର ପ୍ରଭାତେ। ଏକ ଏକ ନାରୀଙ୍କର ଏକ ଏକ ପୁର, ଯାହା ପୁରେ ନ ଦେଖିବ ମୋତେ ମୁନିବର। ତାହାର ପୁରେ ଭୋମୁନି ବଞ୍ଚିବ ରଜନୀ, ଏହା ଶୁଣି ମନ ମଧ୍ୟେ ଭାଳଇ ସେ ମୁନି। ମାୟାଧର ପଡ଼ିଲେ କ ମାୟାର ମୋହର, କି ଉପାୟ ଆଉ ବୁଦ୍ଧି ହୁଡ଼ିବା ଲୋକର। ସତ୍ୟ କରିଅଛି ତାହା ଲଙ୍ଘିବି କେମନ୍ତେ, ଏବେ ତ ଭାରି ଯାଏ କ ଦେଲା ନିଶ୍ଚୟ ମତେ। ଚକ୍ରକୂଟ ମାୟା ତାର ଥାଇ କି କରିବ, ମୋ ଫାନ୍ଦେ ପଡ଼ି ନିର୍ବୁଦ୍ଧି ହେଲା ବାସୁଦେବ। ଅନ୍ତର୍ଯ୍ୟାମୀ ନାଥ ହରି ଜାଣି ମୁନି ମନ, ଅଳପ ହସି ବୋଇଲେ ଯାଅ ତପୋଧନ। ସୂର୍ଯ୍ୟ ଅସ୍ତ ହେଲେ ପୁଣି
ଆସିବ ମୋ ପୁର ଆନନ୍ଦ ହୋଇ ସେଠାରୁ ଗଲେ ମୁନିବର ଜଗତ ଠାକୁର ହରି ଶ୍ରୀରଙ୍ଗା ଚରଣ ଭଜି ଦ୍ୱିଜ ଗୋପୀନାଥ ପଶିଲା ଶରଣ। ନାରଦଙ୍କ ଗର୍ଭଚୂର୍ଣ୍ଣ କହୁଛନ୍ତି ଶୁଣ ମୁନି ଶୁଣୁଛନ୍ତି ରାଏ ରବି ଅସ୍ତ ଗଲେ ଚନ୍ଦ୍ର ଗଗନେ ଉଦୟେ ଦିଗ ବିଦିଗ ସୁନ୍ଦର ନିର୍ମଳ ଦିଶେ ତାରା ପନ୍ତି ପନ୍ତି ହୋଇ ବିରାଜନ୍ତି ପାଶେ ଫୁଟିଲା ଫୁଲ ପରାୟ ପାଉଛନ୍ତି ଶୋଭା ବେଳୁ ବେଳ ବିକାଶଇ ଚନ୍ଦ୍ରମାର ପ୍ରଭା ମୁନିବର ଦ୍ୱାରକାରେ ହୋଇଲେ ପ୍ରବେଶ ବିଷ୍ଣୁ ମାୟାରେ ତାହାର ବୁଦ୍ଧି ହେଲା ଭ୍ରଂଶ ବୁଦ୍ଧି ଭ୍ରଂଶ ହେବାରୁ ଯେ ଚେତା ଗଲା ହଜି ଚେତା ହଜିବାରୁ କାମ ରାଜା ଗଳ ଗାଜି ଲୋଭ ମୋହ ଆଦି ସୈନ୍ୟ ସଙ୍ଗତରେ ଘେନି ଦ୍ୱାରେ ଦ୍ୱାରେ ପଶିଗଲେ ମନକୁ ନ ମାନି କାମ ଲୋଭେ ବିଚଳିତ ହେଲା ମନେ ମନ ଦେଖି ଦେଖି ଗଲେ ରାଣୀ ହଂସ ଉପବନ ଗୁଆ ନଡ଼ିଆ ପୁନାଙ୍ଗ ଗଛ ଧାଡ଼ି ଧାଡ଼ି ସାତପୁର କରି କାନ୍ଧି ମାନ ଅଛି ବେଢ଼ି ହାତ ପାହାନ୍ତିରେ ଅଛି ସେ ଗୁଆ ନଡ଼ିଆ ପୁନାଙ୍ଗ ବୃକ୍ଷର ମୂଳେ ମୁନି ହେଲେ ଠିଆ ଚନ୍ଦ୍ର କିରଣେ ହୋଇଛି ସେ ଚିତ୍ର ବିଚିତ୍ର ଦେଖି ମୁନିବର ଚିତ୍ତ ହେଲା ଆନନ୍ଦିତ ତହୁଁ ଯାଇ ଆମ୍ବ ତୋଟା ଭିତରେ ପଶିଲେ ପାଚିଲା ଆମ୍ବ ଝଡ଼ଇ ପବନର ବଳେ ଡାଳେ ବସି କୁହୁ କୁହୁ ବ୍ରାବନ୍ତୀ କୋକିଳେ ଉଡ଼ି ଉଡ଼ି ବାଦୁଡ଼ିଏ ବସୁଛନ୍ତି ଡାଳେ ପାଚିଲା ଆମ୍ବ ତାହାଙ୍କ ନଖ ବାଜି ଝଡ଼ି ଗୋଟି ଗୋଟି ସାଉଁଟିଲେ ମୁନି ଲୋଭେ ପଡ଼ି ଚୁଚୁମିଣ ସୁଆଦିଆ ଆମ୍ବିଳା ବାରନ୍ତି ଭଲ ଆମ୍ବ ଏଥେ ଅଛି ବୋଲି ପ୍ରଶଂସନ୍ତି ତହୁଁ ପଣସ ତୋଟାରେ ହେଲେ ପରବେଶ ମହ ମହ ବାସଇ ଯେ ପାଚିଲା ପଣସ ବୃକ୍ଷେ ଓଧ ବିରାଡ଼ିଏ ଗରଜନ୍ତି ଚଢ଼ି ଭଏ ପାଖକୁ ନ ଯାଇ ଗଲେ ଆଗ ବଢ଼ି କଦଳୀ ବନରେ ଯାଇ ପ୍ରବେଶ ହୋଇଲେ ଚନ୍ଦ୍ର କିରଣର ଶୋଭା ସେଠାରେ ଦେଖିଲେ ପାଚିଲା କଦଳୀ କାନ୍ଧି ଉପରେ ପଡ଼ିଛି ଦ୍ୱିଗୁଣେ ଚନ୍ଦ୍ର କିରଣ ଶୋଭା ପାଉଅଛି କଦଳୀ ଖାଉଅଛନ୍ତି ଆନନ୍ଦେ ଇନ୍ଦୁରେ ସେ ଶୋଭା ଦେଖି ନାରଦ ଗଲେ ଧୀରେ ଧୀରେ ପୋଖରୀ ମାନଙ୍କ ଶୋଭା ଅତି ଚମତ୍କାର ପାବଛ ମାନ ତହିଁରେ ମୁଗୁନି ପଥର ଶଙ୍ଖ ମଲ ମଲ ଶିଳ ମଣ୍ଡେ ଦୀପ ଦଣ୍ଡି ଗୋଡ଼ ଘଷା ପଥର ହିଁ ଅଛି ଖଣ୍ଡି ଖଣ୍ଡି ବଉଳ ମାଳା ପଥରେ ପୋଖରୀର ବାଡ଼ ନୋହେ ଅତି ସାନ କିବା ନୋହେ ଅତି ବଡ଼ ଦୀର୍ଘ ପ୍ରତିରେ ସମାନ କୋଣ ହିଁ ସମାନ ତା ଚାରି ପାଖରେ ଅଛି
फूलर उद्यान राजमल्ली बनमल्ली तराट मंदार कनक चंपा कामिनी चंपा कनियर काठ चंपा चीनी चंपा मल्लिकुरु बली केतकी सोनारी किया बकुल नियाली गंगशिउली दयणा टगर सेवती जाई जुई श्वेत जबा रंगणी मालती माधवी बधूली कई फूल कर वीर पारिजातक कुसुम आदि पुष्प सार फुटी थिबारु सुगंधे आमदेई मन धीरे धीरे बहे मंद मलय पवन सुकपिक आदि पक्षी राबुछंती बसी जल अति निर्मल हेतु मुख दिशि नील लोहित उत्पले बदंती भ्रमरे राजहंसे पहरंती कौतुक भरे काम विकारे ऋषिर मन छन्न छन्न एमंते 16,000 अच्छे उपवन 16,000 पोखरी अच्छई तहिरे 16,000 जे पुर अच्छी ता भितरे विश्वकर्मा जत नेता करिछि भियाण नाना चित्र विचित्र रे होइछि मंडन उपमा देवाकु नाही 14 भुवने जल जल दिशुअछि चंद्रर किरणे हीरा नीला सुना रूपा माणिक्य पहला कांथरे नाना वर्णर अछंती पितुला धवलमय से पुर अति मनोहर विष्णुपुर कुआनकी अछि पटांतर विष्णु मनोहरुछंती जे पुर सुंदरी ताहांकु कि पटांतर अछि आननारी पूरे पूरे गीत वाद्य नानादि उत्सव देखि उपजिला मुनि हृदय हाव भाव काम भोले मुनि मन होई अछि छन्न धीरे धीरे कले पुर मध्य को गमन देखिले रत्न पलंके बीजे देव हरि बामाए कोले अछई अपूर्व सुंदरी रत्न दीप मान जळु अछि चौपासे कोटि कंदर्प को जिणी कृष्ण रूप दिसे दूरु देखि मुनि बेगे ओइले को फेरी विचारिले पुरे तो अछई श्री हरि तहुआन मंदिर को गले तरबरे देखिले कृष्ण अछंती पलंक उपरे नील निरद निंदित तनु विराजई बिजुली पराए बाजा कोले झटकई दूररु देखिण मुनि लाजरे बाहुड़ी सबुरी पुरे अछई रत्नर दिहुड़ी काम सरे असंभाळ होई मुनि बर तर तर होई जाती पुरर भीतर जे पुरे पसंती मुनि से पुरे श्रीहरि एमंते 16,000 पुरे तपचारी देखिले रमणी रत्न कोले धरिबी जे
କେଉଁ ବାଳା ଗୀତ ଗାଇ ହରି ମନୋରଞ୍ଜେ। କେହି ବୀଣା ବଜାଇଣ ହରୁଅଛି ମନ, କେହି ନୃତ୍ୟର ସେ କିଣି ଅଛି କୃଷ୍ଣ ଧନ। କେହି ହାସ୍ୟ ପରିହାସେ କରୁଛି ସନ୍ତୋଷ, କେ ବାନ୍ଧି ଅଛି ପାତିଣ କଟାକ୍ଷର ପାଶ। ପଶା ଖେଳେ ମାତି ଅଛି କେ ବଣର ମଣି, କଥା ପ୍ରସଙ୍ଗେ ରଖିଛି କେ ହରିଙ୍କି କିଣି। ଏମନ୍ତ ଦେଖି ମୁନିର ଉଡ଼ିଲା ସାହସ, ଭାଳିଲେ ଆଜି ଠକିଲା ମୋତେ ପିତ୍ତବାସ। ମୋତେ ଦେଖି ଆଗ ହୋଇ ପଶେ ଆନପୁରେ, ଏ ବୁଦ୍ଧି କଲେ କି ହରି ମୋତେ ଭଣ୍ଡି ପାରେ। ଏମନ୍ତ ଭାଳିଣ ମୁନି ପୁନରପି ଗଲେ, 16,000 ପଶିଣ ଦେଖିଲେ। ଏକଇ ରୂପ କୃଷ୍ଣର ନାହିଁ କିଛି ଭିନ୍ନ, ରମଣୀ ମାନଙ୍କ ରୂପ ବର୍ଣ୍ଣ ଆନ ଆନ। ଜଣା ଯାଉଛି ଭଣ୍ଡୁଛି ନିଶ୍ଚେ ମୋତେ ହରି, ଅନ୍ତର୍ଯ୍ୟାମୀ ନାଥ ମୁନି ମନ ଜାଣି ପାରି। ଭିନ୍ନ ଭିନ୍ନ ରୂପେ ବିଜେ କଲେ ପୁରେ ପୁରେ, ନାରଦ ମୁନି ଏମନ୍ତ ଭାଳିଣ ମନରେ। ହରିଙ୍କି ଦେଖା ନ ଦେଇ ଗୁପତରେ ରହି, ପୁରେ ପୁରେ ଦେଖନ୍ତି ଯେ ପ୍ରଭୁ ଭାବଗ୍ରାହୀ। କାହିଁ ରାମ ରୂପ କାହିଁ ବାମନ ମୂରତି, ନରସିଂହ ରୂପେ କେଉଁ ପୁରେ ବିରାଜନ୍ତି। କାହିଁ ବିଶ୍ୱରୂପ ଧରି ରହିଛନ୍ତି ହରି, କାହିଁ ପରଶୁରାମ ରୂପ ଧରି ବିଜେ କରି। କାହିଁ ମୋହନ ମୂରତି ମଦନ ଗୋପାଳ, କାହିଁ ବଂଶୀ ଧରିଛନ୍ତି ଯଶୋଦା ଦୁଲାଳ। କାହିଁ ଗୋଲକ ମୂରତି ଅପୂର୍ବ ସୁନ୍ଦର, କାହାର ଚତୁର ଭୁଜ ଦ୍ୱିଭୁଜ କାହାର। ଏମନ୍ତ 16,000 ରୂପେ ବନମାଳି, ବିଜେ ଶଙ୍ଖ ଚକ୍ର ଗଦା ପଦ୍ମ ଭୁଜେ ତୋଳି। ବକ୍ଷସ୍ଥଳେ କୌସ୍ତୁଭ ମଣି ବିରାଜଇ, ଏମନ୍ତ ଦେଖି ମୁନିର ବୁଦ୍ଧି ହଜି ଯାଇ। କୁଜ୍ଞାନ ଯାଇ ସୁଜ୍ଞାନ ହୃଦୟରେ ପଶିଲା, ମୃଗ ଛାଲ ପାତି ମୁନି ଯୋଗରେ ବସିଲା। ଜାଣିଲା ମୁଁ ଅପରାଧୀ ହେଲି ସ୍ୱାମୀ ଠାରେ, ବିଷ୍ଣୁର ଦୋରେହା ହୋଇ କାହିଁ ରହିପାରେ। ବ୍ରହ୍ମା ଶିବଙ୍କୁ ଯାହାର ମାୟା ଅଗୋଚର, ଯେ ବଣ ପ୍ରଭୁ ଜଗତ ଜନର ଠାକୁର। ତାହାର ଭାରି ଯାଅଟେ ମୋର ଠାକୁରାଣୀ, ମୁହିଁ ମୂଢ଼ ମତ ହୋଇ ମାଗିଲି ନ ଜାଣି। କପଟେ ମୁହିଁ ବିଷ୍ଣୁଙ୍କୁ ଜିଣିଲି ବୋଇଲି, ଏହା ମହାପାପ ଅତି ନିଶ୍ଚେ ନାଶ ଗଲି। ଜନ୍ମ ଜନ୍ମାନ୍ତର ପୁଣ୍ୟ ମାନ ଗଲା ନାଶ, ଜାଣିଲ ତିନି ପୁରେ ନାହିଁ ମୋର ବାସ। କି ବୁଦ୍ଧି କରିବି ମୋତେ ବୁଦ୍ଧି ଦିଶୁନାହିଁ, କେମନ୍ତେ ପ୍ରସନ୍ନ ହେବେ ପ୍ରଭୁ ଭାବଗ୍ରାହୀ। ଏମନ୍ତ ସନ୍ତାପ ଯହୁଁ କଲା ମୁନିବର, ଜାଣି ମାୟାଧର କଲେ
माया को अंतर। माया तुटी जानते भये कुबुद्धि हटिला। कुबुद्धि हटन्ते हृदय ज्ञान प्रकटिला। ज्ञान प्रकटन्ते रिपु माने गले हटी। रिपु हटन्ते चैतन्य सिंहासने उठी। सिंहासन कुठिण बसिला कमाड़ी। आसन माड़ी बसन्ते मन धरी बाड़ी। प्रकृति गण को मारी बसरे रखिले। बुद्धिर बळे चैतन्य नृपति होइले। नवद्वार कबाट को किलिला जतने। निश्चिंत होई बसिला आपना आसने। चैतन्य पाई नारद जोगासने बसी। अभय चरणे लय लगाई भरसी। कर जोड़ी सिरे रखी मुखे त्राही त्राही। मुपा मोर महापापी ज्ञान मोर नाही। जे चाहिब मोर मुख पड़िब नरके। ए मुख मु देखाइबी जाई काहा पाखे। धिक धिक ए निर्लज प्राणे नाही आशा। केवल भय पाद मोहर भरसा। भावग्राही नाथ जेबे होइबे प्रसन्न। न होइले निश्चय जीवी समन भुवन। एमंत भावना करू राति गला पाही। नारदंक मन जानी प्रभु भावग्राही। आसी प्रवेश होइले नारदंक पाखे। बेने चक्षु बुझी नाम भजुछन्ति मुखे। एमंत बेले प्रवेश हेले चक्रधर। बोइले कि काम भोगे रही मुनिवर। अनिद्रा हेबारु एथे ढोला उच्छबसी। राति पाहिलाणी नित्य कर्म कर ऋषि। शिव आळे शंख ध्वनि न शुभे कृतोते। काकडाहु कौठिण रावन्ति प्रभाते। पूर्व दिगर बिंकर कि सुंदर रूप। निद भांगी देई मुनि कर जप तप। श्रीमुख वचन मुनि कर्णे संभाइला। चक्षु मेलिण पूर्व रूप को देखिला। अळप हसी बोइले कोमळे श्रीहरि। भारी जामर हरिला निकी कुट करी। मो माया ठारु तोहर माया गला बळी। एबे निद्रा तेजी बेगे उठ तपसाळी। महामुनिर हृदरे वज्र की पड़िला। अभय चरण दुई धरी न छाड़िला। बोइला मोर अंतरे थाउ परा हरि। तू जहीं कि पठाऊ मु ताहा सिना करी। धर्म अधर्म मु किछि न जाणई जाण। एथिरे तू दोषी सिना हेबु नारायण। मुहि अज्ञानी मूर्ख न जानिबा पणे। दोरेहा होइछि एहि अभय चरणे। भृत्य अपराध सिना स्वामी क्षमा करे। पुत्रर जे अपराध पिता ता न धरे।
ଭାରି ଯା ଦୋଷକୁ ଯେବେ ନ ସହିବ ପତି। ପ୍ରଜାର ଦୋଷକୁ କ୍ଷମା ନ କଲେ ନୃପତି। ପ୍ରାଣୀ ତଳ ବଡ଼ି ଯେବେ ନ ସହିବ ମହି। ସର୍ବଜ୍ଞ ପୁରୁଷ ତୋତେ କି କହିବି ମୁହିଁ। ମହାପାପୀ ହେଲି କେହି ନ ଚାହିଁବେ ମୁଖ। ତୁମ୍ଭେ ନ ତାରିଲେ ମୁହିଁ ହୋଇବି ନିରେଖ। ରଖ ରଖ ପଦ୍ମ ମୁଖ ଗଲି ମୁହିଁ ଭାସି। ଏହିପରି ବୋଲୁଥିବି ହୋଇ ମହାଦୋଷୀ। ମୋହର ପାପକୁ ତୁମ୍ଭେ ପ୍ରାୟଶ୍ଚିତ ସିନା। ଅନ୍ଧାର ନାଶ ଯାଇକି ସୂର୍ଯ୍ୟ ତେଜ ବିନା। ତୁମ ବିନା ପାପ ମୋର କେ ନାଶି ପାରିବ। ରଖ ରଖ ଏ ବାରକ ମୋତେ ବାସୁଦେବ। ପାପ ବାନ୍ଧି ରଖିଅଛି ବୁଦ୍ଧି କି ମୋହର। ମନ୍ତ୍ରୀ ବିହୁନେ ନିର୍ବଳା ଚେତା ନୃପବର। ରାଜା ମନ୍ତ୍ରୀଙ୍କର ବଳେ ମନ ସିନା ବଳି। ରଖ ରଖ ପାପ ମୂଳ ଛେଦିବ ନମାଳି। ସ୍ତୁତି ସ୍ତବ ସବୁ ମୋର ପାଶର ଗଲାଣି। ଜନ୍ମ ଜନ୍ମାନ୍ତର ପୁଣ୍ୟ ଲୋପ ପାଇଲାଣି। କେବଳ ମାତ୍ର ଭରସା ଏ ରଙ୍ଗା ଚରଣେ। ନେତ୍ରରୁ ଲୋତକ ବିନ୍ଦୁ ପଡ଼େ ଅନୁକ୍ଷଣେ। ମୁନିର ବିକଳ ସହି ନ ପାରି ଶ୍ରୀହରି। ଶ୍ରୀ करे ତଳି ବୋଇଲେ ଉଠ ତପଚାରି। ତୁ ପରମ ବୈଷ୍ଣବ ଭକତ ମୋହର। ତୋହର ମୋହର ଭିନ୍ନ ନାହିଁ ମୁନିବର। ତୋର ଆତ୍ମା ମୋର ଆତ୍ମା ଏକା ଯେ ଅଟଇ। ମୋର ତେଜରେ ସର୍ବଦା ତେଜବନ୍ତ ତୁହି। ତୋତେ କି ପାପ ସ୍ପରଶ କରିପାରେ ମୁନି। ଶୋଚନା କରୁ କିମ୍ପାଇଁ ହୋଇ ମହାଜ୍ଞାନୀ। ଆସ ଆସ ମୋର ସଙ୍ଗେ ଆସନେ ବସିବା। କି ନିମନ୍ତେ ଆସିଅଛ ତାହା ପଚାରିବା। ଶ୍ରୀମୁଖ ବଚନ ଶୁଣି ଆନନ୍ଦ ନାରଦ। ଆଗ ହେଲେ ପଛ ଧରି ଚାଲନ୍ତି ଗୋବିନ୍ଦ। ମୁନିଙ୍କୁ ଆସନ ଦେଇ ଆପଣେ ବସିଲେ। କି ନିମନ୍ତେ ଆଗମନ କହତା ବୋଇଲେ। ନାରଦ ବୋଇଲେ ଶୁଣ ଜଗତ ଠାକୁର। ଅବନ୍ତୀ ନଗରେ ଅଛି ଏକ ନୃପବର। ତାର ନାମ ଦଣ୍ଡୀ ରାଜା ସେ ବଡ଼ ଧାର୍ମିକ। ଦାନସୁର ମାନସୁର ବଡ଼ ବିଚାରକ। ବଳବନ୍ତ ବୀର ସେହି ନ ମାନେ କାହାକୁ। ଅନେକ ରାଜା ଭୟରେ ଖଟନ୍ତି ତାହାକୁ। ମୃଗୟା ଯାଇ ରାଜନ ବନସ୍ତେ ପଶିଲା। ଲକ୍ଷଣବନ୍ତ ଘୋଡ଼ି ସେ ବନରୁ ପାଇଲା। ଅଚୈଶ୍ରବା ଅଶ୍ଵ ତାକୁ ନୋହିବ ଯେ ସରି। କ୍ଷଣକେ ଭ୍ରମି ପାରଇ ସେହି ତିନି ପୁରୀ। ପବନ ଠାରୁ ଗମନ ଅଧିକ ତାହାର। ସେ ଘୋଡ଼ି ହେଲେ ଦ୍ୱାରକା ଦିଶିବ ସୁନ୍ଦର। 14 ବ୍ରହ୍ମାଣ୍ଡ ମୁହିଁ ବୁଲଇ ହେ ହରି। ଦେଖି ନାହିଁ ଘୋଡ଼ା ସେହି ମାଇ ଘୋଡ଼ା ପରି।
ଗୁଣ ଯେମନ୍ତ ଲକ୍ଷଣ ତେମନ୍ତ ହିଁ ତାର, ପାରିଲେ ସେ ଘୋଡ଼ା ଗୋଟି ଆଣ ତୁମ୍ଭପୁର। ବଡ଼ ପ୍ରତାପୀ ଅଟଇ ଦଣ୍ଡୀ ନୃପମଣି, ଯୁଦ୍ଧ କଲେ ହାରିଯିବ ତାକୁ ଚକ୍ରପାଣି। ବିଚାରି କରିବା କାର୍ଯ୍ୟ ମନକୁ ଯେ ଆସେ, ନ ବୋଲିବ ଯେ କଳିହା ମୁନି ବୋଲି ସେ। କଳିହା ସ୍ୱଭାବ ମୋର ଜାଣିଛ ତ ହରି, କଳି ଦ୍ୱନ୍ଦ୍ୱ ହେଲେ ଆମ୍ଭେ ଆନନ୍ଦେ ବିହରି। ଶ୍ରୀହରି ବୋଇଲେ ସେହି ଅବନ୍ତୀ ରାଜନ, ଆମ୍ଭଙ୍କୁ ତ ଭଲ ରୂପେ ଜାଣେ ତପୋଧନ। ଆମ୍ଭେ ମାଗିଲେ ଆମ୍ଭଙ୍କୁ ନ କହିବ ନାହିଁ, ଯାଇପାରିବ କି ତୁମ୍ଭେ ହେ ମୁନି ଗୋସାଇଁ। ଅବନ୍ତୀ ନଗର ଯାଏ ଗଲେ ଶ୍ରମ କରି, କହିଲେ ଘୋଡ଼ା ନ ଦେବ ଯେବେ ଦଣ୍ଡଧାରୀ। ବୋଲିବ ସେ ମାରି ତୋତେ ବଳେ ନେବ ଘୋଡ଼ି, ଯେତର ସାହା ହେବ ତା ଶିର ଯିବ ଛିଡ଼ି। ନାରଦ ବୋଇଲେ ଯେବେ କହିଲଣି ମୋତେ, ପଥ ଶ୍ରମ କରିବଇଁ ତୋହରି ନିମନ୍ତେ। ଦଣ୍ଡିରାଏ ଦେଲା ପରି ମୋତେ ଲାଗୁନାହିଁ, ତୋହର ବଚନ ଭାଙ୍ଗି ପାରୁନାହିଁ ମୁହିଁ। ତୁମ୍ଭ ପାଦ ପଦ୍ମ ତଳେ ଗୋପୀନାଥ ଦାସ, ଶରଣ ପଶୁଛି ତାକୁ ରଖ ପିତବାସ।